ସମସ୍ତଙ୍କୁ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ପ୍ରିୟ ବନ୍ଧୁଗଣ ଆଜି ଆମେ ପୁନର୍ମିଳନ ଯୀଶୁ ଖ୍ରୀଷ୍ଟ କୃଷରେ ଦୁଃଖଭୋଗ କରିବା ଦ୍ୱାରା ପରମେଶ୍ୱରଙ୍କ ସହିତ ଆମ୍ଭେମାନେ ଯେ ପୁନର୍ମିଳିତ ହୋଇଅଛୁ ଏହି ବିଷୟରେ ଆମ୍ଭେମାନେ ଅଧ୍ୟୟନ କରିବା ପୁନର୍ମିଳନ ପୁନର୍ମିଳନ ହେଉଛି ଦୁଇ ପକ୍ଷ ମଧ୍ୟରେ ଶତ୍ରୁତା ଦୂର କରିବା ତେଣୁ ପୁନର୍ମିଳନର ଫଳ ହେଉଛି ଶାନ୍ତି ଯୀଶୁ ଖ୍ରୀଷ୍ଟଙ୍କ ମାଧ୍ୟମରେ ଆମ୍ଭେମାନେ ଈଶ୍ୱରଙ୍କ ସହିତ ପୁନର୍ମିଳନ ହୋଇଅଛୁ ରୁମିଓ ଅଧ୍ୟାୟୀ ପାଞ୍ଚ ଦଶପଦ କାରଣ ଆମ୍ଭେମାନେ ଶତ୍ରୁ ଥିବା ସମୟରେ ଯଦି ଈଶ୍ୱରଙ୍କ ସହିତ ତାହାଙ୍କ ପୁତ୍ରଙ୍କ ଦ୍ୱାରା ମିଳିତ ହେଲୁ ତାହେଲେ ଏହା ଅଧିକ ସୁନିଶ୍ଚିତ ଯେ ଆମ୍ଭେମାନେ ମିଳିତ ହୋଇ ତାହାଙ୍କ ଜୀବନ ଦ୍ୱାରା ପରିତାଣ ପାଇବା ଆମେ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଧାର୍ମିକ ଗଣିତ ହୋଇଅଛୁ ଓ ଆମର ପାପ ସବୁ ଯୀଶୁଙ୍କ ରକ୍ତ ଦ୍ୱାରା ଧୌତ ହୋଇଅଛି ସେଥିପାଇଁ ଆମେ ଈଶ୍ୱରଙ୍କ କ୍ରୋଧରୁ ସମ୍ମୁଖୀନ ହେବା ନାହିଁ କିନ୍ତୁ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି ନାହିଁ ସେମାନେ ଈଶ୍ୱରଙ୍କର କ୍ରୋଧ କ୍ରୋଧର ସମ୍ମୁଖୀନ ହେବେ ପ୍ରିୟ ବନ୍ଧୁକ ବର୍ତ୍ତମାନ ଅନୁଗ୍ରହ ଯୁଗ ଚାଲିଅଛି କିନ୍ତୁ ଗୋଟିଏ ଦିନ ଆସିବ ଯେଉଁମାନେ ଯୀଶୁ କ୍ରୀଷ୍ଣଙ୍କୁ ବିଶ୍ୱାସ କରିନାହାଁନ୍ତି ସେମାନେ ପରମେଶ୍ୱରଙ୍କ କ୍ରୋଧକୁ ସମ୍ମୁଖୀନ କରିବେ ଯାହାକି ଝନ ଅଧ୍ୟାୟ ତିନି ଛତିଶରେ ମଧ୍ୟ ଆପଣମାନେ ପଢ଼ିପାରିବେ ରୁମିଅ ଅଧ୍ୟାୟୀ ପାଞ୍ଚଶହ ନଅ ପଦ ଅତେବ ଏହା ଆହୁରି ସୁନିଶ୍ଚିତ ଯେ ଆମ୍ଭେମାନେ ଏବେ ତାହାଙ୍କ ରକ୍ତ ଦ୍ୱାରା ଧାର୍ମିକ ଗଣିତ ହେବାରୁ ତାହାଙ୍କ ଦ୍ୱାରା ଈଶ୍ୱରଙ୍କ କ୍ରୁଧରୁ ରକ୍ଷା ପାଇବା ପ୍ରିୟ ବନ୍ଧୁଗଣ ଆମ୍ଭେମାନେ ଧାର୍ମିକ ଗଣିତ ହୋଇଅଛୁ ଆମ୍ଭମାନଙ୍କର ପା ପକ୍ଷୀ ମା ହୋଇଅଛି କାରଣ ଯିଶ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ କାଲୁବରି କ୍ରୁଶରେ ହତ ହୋଇଥିଲେ କାଲୁବରି କ୍ରୁଶରେ ନିଜକୁ ବଳିସ୍ୱରୂପ ଦେଇଥିଲେ ଜହନ ଅଧ୍ୟାୟ ତିନି ଅଠର ଯେ ତାହାଟାରେ ବିଶ୍ୱାସ କରେ ସେ ବିଚାରିତ ହୁଏ ନାହିଁ ଯେ ବିଶ୍ୱାସ କରେ ନାହିଁ ସେ ବିଚାରିତ ହୋଇସାରିଲାଣି କାରଣ ସେ ଈଶ୍ୱରଙ୍କ ଅଦ୍ଵିତୀୟ ପୁତ୍ରଙ୍କ ନାମରେ ବିଶ୍ୱାସ କରେ ନାହିଁ প্রিয় বন্ধুগণ যে যীশুখ্রীষ্ট বিশ্বাস করেছেন সে বিচারিত হবেনা কিন্তু যে যীশুখ্রিস্ট বিশ্বাস করে না সে বিচারিত হবেন ঝন অধ্যায়ে তিন ছত্রিশপদ যে পুত্র ঠে বিশ্বাস করে সে অনন্ত জীবন প্রাপ্ত হয়ে অুত্র অমান্য করে সে জীবন দেখবে কিন্তু সে ঈশ্বর ক্রুধর পাত্র হয়ে রই থাকে প্রিয় এই ঈশ্বর বাক্য স্পষ্ট ভাবে কেউছি যে যীশুকে বিশ্বাস করতে সে জীবন প্রাপ্ত হচ্ এবং পাপ ক্ষমা পাইবে এবং ধার্মিক গণিত হে এবং ঈশ্বর ক্রুদর রক্ষা পাইবে যে যীশুঙ্ক্যু বিশ্বাস করিবে না সুষ্মাচার কু গ্রহণ করবে না সুষ্মাচার কু গ্রহণ করিবে না এবং যীশু ঠারে বিশ্বাস করিবে না সে প্রতির ঈশ্বরক ক্রুধ বর্তব এবং সেশ্বর ক্রুধর রক্ষা পাই পারিবে না যীশুখ্ৰীষ্ট পৰিত্ৰাই বিশ্বাস পূৰ্ব আমি প্ৰত্যেক লোক ঈশ্বৰক শত্ৰু হৈ জীৱন যাপন কৰোঁ এপিচি অধ্যায়ী দুই তিনি পদ সেই অনাজ্ঞাব সন্তান মান সৈতে আমি মানে সমস্তে মধ্য সময়েৰে আমমান শাৰীৰিক অভিলছা অনুসাৰে জীৱন যাপন কৰি শাৰীৰিক ও মনৰ কামনা পূৰ্ণ কৰোঁ পুনি অন্য় পিছা স্বভাৱত ক্ৰোধৰ পাত্ৰ ଉଭୟ ଝିଅଦି ଓ ବିଜାତିମାନଙ୍କୁ ଈଶ୍ୱରଙ୍କ ସହିତ ମିଳାଇ ଶାନ୍ତି ସ୍ଥାପନ କରିବାକୁ ଯିସୁ ଆସିଥିଲେ ଏପିସିଓ ଅଧ୍ୟାୟ ଦୁଇ ଷୋହଳ ଆଉ କ୍ରୁସ ଦ୍ୱାରା ଶତ୍ରୁତା ବିନାଶ କରି ତୋ ଦ୍ୱାରା ଉଭୟକୁ ଏକ ଶରୀର ଶରୀର ସ୍ୱରୂପ ଗଠନ କରି ଈଶ୍ୱରଙ୍କ ସହିତ ମିଳିତ କରାନ୍ତି ତାଙ୍କର ଶାରୀରିକ ଦେହକୁ ବଳିଦାନ ସ୍ୱରୂପ ଦେଇ ସେ ଶାନ୍ତିର ଆଧାର ବସାଇଲେ କଲେସୀୟ ଅଧ୍ୟାୟ ଏକ ବାଇଷ୍ପଦ କିନ୍ତୁ ଏବେ ଯେ ତୁମମାନଙ୍କୁ ମଧ୍ୟ ଆପଣା ସାକେତରେ ପବିତ୍ର ଅନିନ୍ଦନୀୟ ଓ ନିର୍ଦ୍ଦୋଷ ସ୍ଥାପନ କରିବା ନିମନ୍ତେ ଖ୍ରୀଷ୍ଟ ମାଂସମୟ ଶରୀରରେ ମୃତ୍ୟୁ ଦ୍ୱାରା ତୁମମାନଙ୍କୁ ଆପଣା ସହିତ ମିଳିତ କରିଅଛନ୍ତି ପ୍ରିୟ ବନ୍ଧୁଗଣ ଯୀଶୁ ଖ୍ରୀଷ୍ଟଙ୍କ ମୃତ୍ୟୁ ଦ୍ୱାରା ଯୀଶୁଖ୍ରୀଷ୍ଟଙ୍କ କଷ୍ଟ ଦୁଃଖ ଭୋଗ ଦ୍ୱାରା ଯୀଶୁଖ୍ରୀଷ୍ଟଙ୍କ ବଳିଦାନ ସ୍ୱରୂପ ଦ୍ୱାରା ଆମ୍ଭେମାନେ ପରମେଶ୍ୱରଙ୍କ ସହିତ ମିଳିତ ହୋଇଅଛୁ ଏବଂ ଶାନ୍ତିରେ ଅଛୁ ঈশ্বৰৰ সৈতে পুনৰ্ম হোৱা নিমন্তে পাপগুড়িকৰ দাম দাবু পৰে দ্বিতীয় কৰীচু পুনৰ্মি পুনৰমি কাৰ্যন কৰি ঈশ্বৰ আৰু মনুষ্যান শি স্থাপন কৰিব আমাক অন্য় নিমন্তে গোটেই সেৱাভাৰ অৰ্পণ কৰি দ্বিতীয় কৰ অথৰ ৰূ একৈশ প্ৰিয় বন্ধুগণ আমি মানে পৰমেশ্বৰ সৈতে পুনর্মিলিত হয়ে অছু এবং আভে মানে নূতন জীবন পাইছু এবং আভে মানে পরিত্রাণ পাইছু সেই আভ মানু অন্যমন্ত গোটি সেবার ভার অর্পণ করা যাই যে আভে মানে সুষ্মাচার প্রচার করা আসষ্মাচারের যে পা অটেন যে এরতা সে পরমেশ্বর সহ কেবেমি পুনর্মি হবেন ସେଥିପାଇଁ ଏହି ପୁନର୍ମିଳିତ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ପରମେଶ୍ୱର ଆମ୍ଭମାନଙ୍କୁ ଗୋଟିଏ ଦାୟିତ୍ୱ ଦେଇଛନ୍ତି ଗୋଟିଏ କାର୍ଯ୍ୟ ଆମ ହସ୍ତରେ ସମର୍ପଣ କରିଅଛନ୍ତି ଏହି ବିଷୟଟିକୁ ଦ୍ୱିତୀୟ କରନ୍ତି ଅଧାୟୀ ପାଞ୍ଚ ଅଠରରୁ ଏକୋଇଶରେ ଲେଖା ହୋଇଛି ଯେତେବେଳେ ଜଣେ ବ୍ୟକ୍ତି ଦୁଇ ବା ଅଧିକ ଲୋକ ମଧ୍ୟରେ ଥିବା ପରସ୍ପର ଶତ୍ରୁତା ଦୂର শান্তি স্থাপনকারী রূপে কার্য করে থাকে সেতবে সে পুনর্মিলন সেবা কার্যরে প্রয়োগ করে মাথি অধ্যায়ে পাঁচ পদ আমি ঈশ্বর পুনর্মিলিত পুনর্মি বাস্তবতা ঈশ্বরক প্রেমর পরিমাণ এবং মহানতা প্রকাশ করে রুমীয় অধ্যায় পাঁচ আঠ পদ যীশুখ্রীষ্ট মাধ্যমে पुनर्मिलन समस्त मानव जाति को जातिको मिपरेको प्रिय बन्धुगण आम्भी जीशुख्रीण विश्वास गरि अछु आम्भी पाप क्षमा पा अछुप आम्भी जीशुको द्वारा ईश्वर सहित पुनर्मिलित हुछु प्रिय बन्धुगण आज अल्प शिक्षा द्वारा ईश्वर आम्भी म आशीर्वाद गरु